ଖେରରେ ଏସ୍ଆଇଟି ତଦନ୍ତ। ନୟାଗଡ଼ କୁନି ଝିଅ ହତ୍ୟା ମାମଲାରେ କୋର୍ଟ ଅଭିଯୁକ୍ତକୁ ନାବାଳକ କହିବା ପରେ ଏସ୍ଆଇଟି ତଦନ୍ତକୁ ନେଇ ଉଠିଛି ପ୍ରଶ୍ନ। ଏସ୍ଆଇଟି ପାଖରେ ଯଥେଷ୍ଟ ପ୍ରମାଣ ଅଛି ବୋଲି ବୋଥ୍ରା କହୁଥିବା ବେଳେ କୋର୍ଟରେ ପ୍ରମାଣ କରିପାରିଲେନି। ଖାଲି ଏତିକି ନୁହେଁ, ଆହୁରି ଅନେକ ଅସମାହିତ ପ୍ରଶ୍ନ ଉଠିଛି। ପ୍ରଶ୍ନ ନମ୍ବର ଏକ, କେମିତି ଦୁଷ୍କର୍ମ ହୋଇଛି ବୋଲି ପ୍ରମାଣ କରିବେ ବୋଥ୍ରା? ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା କହିଥିଲେ କୁନି ଝିଅର ଫ୍ରକ୍ରୁ ମିଳିଥିବା ସିମେଣ୍ଟ ଅଭିଯୁକ୍ତର, କିନ୍ତୁ ଫୋରେନ୍ସିକ୍ ରିପୋର୍ଟ କହୁଛି ସିମେଣ୍ଟର ଗ୍ରୁପିଂ ହୋଇପାରିବନି। ତାହେଲେ କୋର୍ଟରେ କେମିତି ପ୍ରମାଣିତ ହେବ ସିମେଣ୍ଟ କାହାର? କାହିଁକି ନଭେମ୍ବର 25 ପର୍ଯ୍ୟନ୍ତ କୁନି ଝିଅର ଫ୍ରକ୍ ରହିଲା ନୟାଗଡ଼ ପୋଲିସ ହେପାଜତରେ? ପ୍ରଶ୍ନ ନମ୍ବର ଦୁଇ, ତଥ୍ୟରେ କାହିଁକି ରହୁନାହିଁ ତାଳମେଳ? ବୋଥ୍ରା କହିଲେ ଅଭିଯୁକ୍ତ ପ୍ରଥମେ ହତ୍ୟା କଲା ଆଉ ତାପରେ ଦୁଷ୍କର୍ମ ଉଦ୍ୟମ କଲା, କିନ୍ତୁ ଅଭିଯୁକ୍ତର କନଫେସନାଲ ଷ୍ଟେଟମେଣ୍ଟରେ ଉଲ୍ଲେଖ ରହିଛି ପ୍ରଥମେ ଦୁଷ୍କର୍ମ ଉଦ୍ୟମ କଲା ଆଉ ତାପରେ ହତ୍ୟା କଲା। ତାହେଲେ କାହା କଥା ଠିକ୍? ପ୍ରଶ୍ନ ନମ୍ବର ତିନି, କୁଆଡ଼େ ଗଲା କୁନି ଝିଅର ଶରୀରର ହାଡ଼? କୁନି ଝିଅର ମୃତଦେହ ଉଦ୍ଧାର ବେଳେ 10ରୁ 12 ଖଣ୍ଡ ହାଡ଼ ମିଳିଥିଲା। ଅଭିଯୁକ୍ତ ଯଦି ଅଖାରେ ପୁରା ମୃତଦେହ ପୁରାଇଥିଲା ତାହେଲେ ବାକି ହାଡ଼ ଗଲା କୁଆଡ଼େ? ପ୍ରଶ୍ନ ନମ୍ବର ଚାରି, କାହିଁକି ହେଲା ନାହିଁ ଦୁର୍ଗନ୍ଧ? ପୋଖରୀ ହୁଡ଼ାରେ 10 ଦିନ ମୃତଦେହ ପଡ଼ିଥିଲା, ହେଲେ ଦୁର୍ଗନ୍ଧ ହେଲା ନାହିଁ କିଭଳି? କିଭଳି ସନ୍ଧାନୀ କୁକୁର ଜାଣିପାରିଲା ନାହିଁ? କିଭଳି ବୁଲା କୁକୁର ଗଲେ ନାହିଁ ସେ ସ୍ଥାନ? ପ୍ରଶ୍ନ ନମ୍ବର ପାଞ୍ଚ, ବାପା ମାଙ୍କ ଅଭିଯୋଗକୁ କାହିଁକି କରାଗଲା ଅଣଦେଖା? କାହିଁକି ବାବୁଲି ନାୟକ, ଡୁକୁ ନାୟକ, କାହ୍ନୁ ନାୟକ, କାହ୍ନୁ ବେହେରାକୁ କରାଗଲା ନାହିଁ ତଦନ୍ତ ପରିସର ମୁକ୍ତ? କାହିଁକି ମନ୍ତ୍ରୀ ଅରୁଣ ସାହୁ ହେଲେ ନାହିଁ ତଦନ୍ତ ପରିସର ମୁକ୍ତ? ଏସବୁ ଦେଖି ଏସ୍ଆଇଟି ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଟ୍ୱିଟ୍ କରି କହିଛନ୍ତି ମ୍ୟାଟ୍ରିକ୍ ପାସ୍ର ପ୍ରମାଣପତ୍ରରେ ଜନ୍ମ ତାରିଖ ରହିଥିଲା, ତଥାପି ପୋଲିସ ଅଭିଯୁକ୍ତକୁ ସାବାଳକ ଦେଖାଉଥିଲେ। ଏହା ସମଗ୍ର ଭାରତରେ ଏପରି ହେବା ବୋଧହୁଏ ବିରଳ ଘଟଣା। ବୋଥ୍ରାଙ୍କ ନାଁରେ ଫୌଜଦାରୀ ମାମଲା ରୁଜୁ ହେବା ଦରକାର। ମନ୍ତ୍ରୀ ଅରୁଣ ସାହୁ ବିଜେଡିକୁ ସୁରକ୍ଷା ଦିଆଯାଉଛି, ଅଙ୍କ ତସ୍କରୀ ଲୁଚାଇବାକୁ ଏସ୍ଆଇଟି ମନଗଢ଼ା କାହାଣୀ କହୁଛି ବୋଲି କହିଛନ୍ତି ବିରୋଧୀ ଦଳ ନେତା। ସେହିପରି କଂଗ୍ରେସ କହିଛି ଦିଗହରା ହୋଇଛି ତଦନ୍ତ, ଗୋଟେ ନାଟକ ରଚନା ହେଇଥିଲା। କାଲି ପକ୍ସୋ କୋର୍ଟ ତାର ଖୋଲା ଖୋଲି ଦେଇଛନ୍ତି, ପୁରା ମୁଖା ଖୋଲି ଦେଇଛନ୍ତି। ଯାହାକୁ ମେଜର କହିକିରି ଗିରଫ କରିଥିଲେ ତାକୁ କୋର୍ଟ କହିଛନ୍ତି କାଲି ସେ ଜଣେ ମାଇନର, ଇଏ ତାଙ୍କୁ ବଞ୍ଚାଇବା ପାଇଁ ନାଟକ କରୁଥିଲେ। କେବଳ ପରି ନୁହେଁ, ଭାରତୀୟ ଜନତା ପାର୍ଟି କହିଛି 5 ବର୍ଷ ଭିତରେ ଓଡ଼ିଶାରୁ 27,000 ଶିଶୁ ନିଖୋଜ ଅଛନ୍ତି, ତାର ଦାୟୀ କିଏ? ପରି କହିକିରି ରଥ ଭରେଇଥିଲେ ମୁଖ୍ୟମନ୍ତ୍ରୀ ଛୁଆମାନଙ୍କୁ ନିଖୋଜ କରିବା ପାଇଁ, ତାଙ୍କର ଅଙ୍ଗ ତସ୍କରୀ କରିବା ପାଇଁ। ତାଙ୍କର ମନ୍ତ୍ରୀମାନେ ଆଜି ସଙ୍ଗୀନ ଅଭିଯୋଗରେ ସେମାନେ ଅଛନ୍ତି, ହତ୍ୟା ଭଳିଆ ମକଦ୍ଦମା ରୁଜୁ ହୋଇଛି। ତେଣୁ ତୁରନ୍ତ ତାଙ୍କୁ ବହିଷ୍କାର କରି ପରି ମାମଲାର CBI ତଦନ୍ତ କରନ୍ତୁ। ପ୍ରଥମ ଦିନରୁ ପରି ଘଟଣାରେ ସମସ୍ତ ଜିନିଷ ସନ୍ଦେହପୂର୍ଣ୍ଣ ସନ୍ଦେହଜନକ ଅଛି, ଏବଂ ଯେପରି ଭାବରେ SIT ଆକୁ ପ୍ରୁଭ୍ କରିଛି, ମାନେ ବିଶ୍ୱାସ ବି କରିହେଉନାହିଁ ଯେ କିପରି ଭାବରେ ପ୍ରଥମ ଦିନରୁ ୟାର ସତ୍ୟାସତ୍ୟ ଜଣାପଡ଼ିଲା ନାହିଁ ବୋଲି। ଆପଣ ଦେଖିବେ ଯେଉଁଠି ଡେଡ୍ ବଡି ପଡ଼ିଥିଲା ସେଠାରୁ 20 ମିଟର ଦୂରରେ 2ଟି ଟଏଲେଟ୍ ଅଛି ଯେଉଁଟାକୁ ବ୍ୟବହାର କରୁଛନ୍ତି ସେ ପରିବାର ଲୋକମାନେ, ଏବଂ 9 ଦିନ କାଳ ସେଠି ଡେଡ୍ ବଡି ପଡ଼ିକି ରହିଥିଲା ଏବଂ କାହାକୁ ମଧ୍ୟ ଜଣାପଡ଼ିଲାନି, ଏବଂ ଘର ବାଡ଼ି ପଟେ ଡେଡ୍ ବଡି ପଡ଼ିଛି ତାର ଗନ୍ଧ କାହାକୁ ଯାଇପାରିବନି। ତ ସମ୍ପୂର୍ଣ୍ଣ ସନ୍ଦେହ ଘରେ ଆମେ ଯୋଧପୁର ଆମେ ନିଜେ ଯାଇକି ମୁଁ ଦେଖିଛି, ଏବଂ ଏ ଯେଉଁ ସାବାଳକ ନାବାଳକ ପୁଣି ବିଭିନ୍ନ ଘଟଣାକୁ ଘୋଡ଼ାଇବାକୁ ଚେଷ୍ଟା କରୁଛି, ୟାର ଉଚ୍ଚସ୍ତରୀୟ ତଦନ୍ତ ଆଉ ଥରେ ଆବଶ୍ୟକ ଅଛି। SIT ର ତଦନ୍ତରେ କେହି ମଧ୍ୟ ସନ୍ତୁଷ୍ଟ ନୁହନ୍ତି। ମୋ ସରକାରକୁ ଡରୁଛନ୍ତି ବୋଥ୍ରା, ପୂର୍ବରୁ ଏକ ଭାଇରାଲ ଅଡିଓରୁ ଏହା ପ୍ରମାଣ ମିଳିସାରିଛି। ତମେ ଲେଖୁଛ ମୋ ସରକାର କାମ କରୁନି, ଅରୁଣ ବୋଥ୍ରା କାମ କରୁଛି, ଇଏ ଲେଖୁଛ କୋଉଠି? ସାର୍ ନେଇ ତ ସେଇଟା ଲେଖୁନି ତ ସାର୍, ମୁଁ ସେଦିନ ଲେଖିଥିଲି, ନା ନା ସାର୍ ସେଦିନ ଲେଖିଥିଲି ଯେ ଅରୁଣ ବୋଥ୍ରା ସାର୍ IPS ହେଇଛନ୍ତି। ତମେ ଛାଡ଼, ମୁଁ କହୁଛି ତମେ କାହିଁକି ଲେଖୁଛ ସେଟା, ତମେ କାହିଁକି ଏ କଥା ଲେଖିଛ ଅରୁଣ ବୋଥ୍ରା କାମ କରୁଛି ମୋ ସରକାର କାମ କରୁନାହିଁ? ମନ୍ତ୍ରୀ ଅରୁଣ ସାହୁଙ୍କୁ ସୁରକ୍ଷା ଦେବାକୁ ଏସ୍ଆଇଟି ର ଗଠନ ହୋଇଥିଲା। CBI ତଦନ୍ତ ନେଇ ବାରମ୍ବାର ଦାବି ହେଉଥିଲେ ବି କାହିଁକି ମୁହଁ ଖୋଲୁନାହାନ୍ତି ଗୃହରାଷ୍ଟ୍ର ମନ୍ତ୍ରୀ? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।